କଣ କରୁଛନ୍ତି? କାମ ମାଉସୀ କିନ୍ତୁ କମେଡି ମାନେ କିନ୍ତୁ ବସ୍ତ ଲାଗେ ଭାଇଙ୍କ ଭିଡିଓ। ଆପଣ ଭାଉଜ ଦେଖିପାରୁଥିବେ ଭିଡିଓ ବନେଇବା ଚାହୁଁଛନ୍ତି, ସଇଲାନି ନା? ଜୟ ଜଗନ୍ନାଥ। ନମସ୍କାର ଭାଇ ଓ ଭଉଣୀ ମାନେ, କେମିତି ଅଛନ୍ତି ଆପଣ? ଆଶା କରୁଥିବେ ଆପଣ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୋ ଏସ୍ ସି ଚନ୍ଦନ ବ୍ଲକ୍କୁ ସ୍ୱାଗତ। ଆଉ ଆଜିର ବ୍ଲକ୍ ଚାଲ ଷ୍ଟାର୍ଟ କରିବା। ଆଜି ଯିବା, ଆପଣ ଶୁଣିଥିବେ ୟୁଟ୍ୟୁବର ସରୋଜ ଆଣ୍ଡ ଲକ୍ଷ୍ମୀ, ତାଙ୍କର ଘରକୁ ଆଜି ଯିବାର ଅଛି। ଆଉ ଯିଏ ମୋ ଦୁଇଟା ଶାଳୀ ଅଛନ୍ତି ତାଙ୍କ ସହିତ ଯିବା, ସେମାନେ ଭଦ୍ରକରୁ ଆସୁଛନ୍ତି। କହିଲେ ଭାଇ ତୁମର ଏଇଠି ସରୋଜ ଲକ୍ଷ୍ମୀ ଘର କେଉଁଠି? ମୁଁ କହିଲି ଏଇ ପାଖାପାଖି ସମୁଦ୍ର ପାଖରେ, ଆଉ ସମୁଦ୍ର ଫାଷ୍ଟ ବୁଲିବା ତାପରେ ଯିବା। ଆଉ ସେ ମୋତେ କହିଲେ ମୁଁ ତାଙ୍କୁ ଏବେ ନେଇକି ଯିମି, କେମିତିକା କ'ଣ ଦେଖାଯାଉ। ଓକେ ଚାଲ ଯିବା, ଖାଇଦେବା ଏବେ ଯାଇକି ଭାତ ଆରିକା ଖାଇଦେବା। ଖାଇସାରିଲା ପରେ ତାପରେ ତାଙ୍କ ଘରକୁ ଯିବା। ଆଉ ଦୁଇ ଜଣ ଆସୁଛନ୍ତି, କହିଲେ ଭାଇ ଚାଲ ଜଲ୍ଦି ଯିବା, ଟିକେ ମିଟ୍ କରିବା। ଆଉ ଓକେ ଯିବୁ ପୁରା, ତୁ କହୁଛୁ ହଁ, ଯା ଜଲ୍ଦି ପଳା, ଜଲ୍ଦି ଯା, ବାହାର କରିଦେଉଛି କ'ଣ ତୁ କହୁଛୁ? ମୁଁ ପଳେଇମି ପଳେଇମି, ଛାନିଆ ହେଉଛି, ତୁ ଯା। ହଁ ତୁମିନି ପଳେଇବୁ ନା? ତୁ ଯା, ତୁ ଏକଲା ପଳା। କେମିତି ଯିବୁ ଏକଲା, କେମିତି ଯିବୁ? ତାପରେ ସେଇଠି ଟ୍ରେନ୍ର ପଳେଇବୁ ନା ବସ୍ର? ତୋର ଏତେ ଡର, ତୁ ଘରକୁ ଯିବୁନି କି କାଲିକି? ମାମୁଁ ଦରକାର ଅଛି, ତୁମେ ସେତେମୁଣୁ ସାଲାଡ଼ଟା ବନଉଛୁ, ସେତେମୁଣୁ ସାଲାଡ଼ ବନଉଛୁ। ଏବେ ମୋର ଭାତ ଆସିଛି, ମିନି ବନେଇଛନ୍ତି ସାଲାଡ଼, ପୁରା ଫେଭରାଇଟ୍ ସାଲାଡ଼ ଦେଖିବା। ୱାଓ, ଦେଖିଲା ବେଳକୁ ପାଟିରେ ନାଳ ବୋହୁଛି, ଚାଲ ଖାଇଦବା, ଭୋକ ଲାଗିଲା। ଏଇଠି ବସି ଯା, ତୁ ଖା ନା, ତୁ କହୁଛୁ ଘରକୁ ଯିବୁ, ଫଳା ଖା ନା ତୁ ନା କ'ଣ ମିନି ଆ, ଖାଲି କହୁଛୁ ଘରକୁ ଯିବ, ଲୋକ ଗାଳି ଦଉଛି, ଲଜ୍ଜା ଗାଇଛି। ଆମେ ଏବେ ବୁଲିବା ପାଇଁ ଆସୁଛେ ଦୁଇଟା ଶାଢ଼ୀ ନେଇକି, ଆଉ ଇଏ ହେଉଛି ମାମା, ଆଉ ଇଏ ହେଉଛି ମିନି। ଆଉ ମିନି ମାମା କେଉଁଠି ଆସୁଛ, କେଉଁଠି ଆସୁଛ ମିନି, କେଉଁଠି ଆସୁଛୁ? ସମୁଦ୍ର କୂଳକୁ। ଏବେ ସମୁଦ୍ର କୂଳ ଯିବା ବୁଲିବା ପାଇଁ, ତାଙ୍କ ଘର ହେଉଛି ଭଦ୍ରକ, କିନ୍ତୁ ଆସୁଛନ୍ତି ଆମ ଗାଁକୁ ବୁଲିବା ପାଇଁ। ଆମ ଗାଁର କେମିତିକା ମାନେ ସମୁଦ୍ର କୂଳ, ସେ କହିଲେ ଭାଇ ଚାଲ ମୁଁ ତମକୁ ବୁଲେଇ ନେ, ମାନେ ତମ ସହିତ ଆମେ ବୁଲିବା ପାଇଁ ଯିବା, ସେଇଥିପାଇଁ ମୁଁ ତାଙ୍କୁ ଟିକେ ବୁଲିବା ପାଇଁ ନେଉଛି। ଏପଟ ହେଉଛି, ଏଇଟା ହେଉଛି ନଈ, ନଈରେ ଆମେ ଛିଡ଼ା ହେଇଛେ। ଆଉ ହଉ ଚାଲ ଯିବା ସମୁଦ୍ର କୂଳକୁ, ଲେଟ୍ ଷ୍ଟାର୍ଟ ଗୋ। ଆମେ ସମୁଦ୍ରରେ ଆସି ପହଞ୍ଚିଲୁ, ଦେଖିପାରୁଛି ଏଇଟା ହେଉଛି ସମୁଦ୍ର। ଆଉ ଗେଲି କେମିତି ଲାଗୁଛି ତମକୁ, କେମିତି ଲାଗୁଛି ଉଲେଇ ସାରେ? ତତେ ମାମା ମାମା କେମିତି ଲାଗୁଛି? ଭଲ ଲାଗୁଛି। ତତେ ଗେଲି କେମିତି ଲାଗୁଛି? ଆମ ଜାଗାଟା କେମିତି ତତେ? ବହୁତ ଭଲ ଲାଗୁଛି ନା? ଯାହା ହଉ ଆମ ପ୍ରଶଂସା କରୁଛନ୍ତି, ଯାହା ହଉ ଆମ ଗାଁରେ ଆସିକି। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ହଁ ୱେଲକମ୍। ହଉ ବୁଲ, ଚାଲ ବୁଲାଓ। ଇଏ ହେଉଛି ଭାଇ ଆମର ସରୋଜ ଭାଇ, ଆମ ଘରକୁ ଆସିଛି ବୁଲିବା ପାଇଁ। ଭାଇ କେମିତି ଅଛନ୍ତି? ଭଲ ଭାଇ, ଭଲ ଅଛ ନା? ଦେଖୁଛନ୍ତି, ସବୁ ଦେଖୁଛନ୍ତି ଭାଇଙ୍କ। ଯାହା ହଉ ଆମ ଘର ପାଖାପାଖି, ତଥାପି ଗୋଟେ 3 କିଲୋମିଟର ପାଖାପାଖି ହବ, 3-4 କିଲୋମିଟର, କିନ୍ତୁ ଏମାନେ ଆସୁଛନ୍ତି ଏଠି ଭାଉଜାରି ଅଛନ୍ତି, ତାଙ୍କ ଘର ଏଠି ତାଙ୍କ ଭାଇ ତମ ଭାଇ ତମ ପୁଅ ଶୋଇଛନ୍ତି ବୋଧେ? ଏବେ ଏବେ ଭାଇଙ୍କ ପୁଅ ଶୋଇଛନ୍ତି। କେମିତି ଅଛ ମାଉସୀ? କଣ କରୁଛନ୍ତି କାମ ମାଉସୀ? କିନ୍ତୁ କମେଡି ମାନେ କିନ୍ତୁ ବସ୍ ଲାଗେ ଭାଇଙ୍କ ଭିଡିଓ। ଆପଣ ଭାଉଜ ଦେଖିପାରୁଥିବେ ଭିଡିଓ ବନେଇବା ଚାହୁଁଛନ୍ତି, ସଇଲାନି ନା? ଯିବା ନା? ମଉସା ମଉସା ଗୁଡ୍ ଇଭିନିଂ। ଆଉ ଗୁଡ଼ କ'ଣ ଖରାପ ହେଇଯାଇଥିଲା ତମର? ଦେଖିଥିଲେ ଭଲ ହେଲାନି ନା? ଭଲ ହଉ। ଆଉ ଏଠି ଭାଉଜ ଭାଉଜ ନା, ମୁଁ କରିବି କ'ଣ? ଭାଉଜ ଆସିଲା ଆମକୁ ବିଦ୍ୟା ଦେବା ପାଇଁ। ଭାଉଜ ବାଏ, ଆଉ କେବେ ଆସିବା? ଆଉ ପୁଅ ଏବେ କ'ଣ କରୁଛି? ଶୋଇବା କାମ, ଦିନରେ ଶୋଇବା। ହଉ ଆସିଲେ ଭାଇ ଭାଉଜ ମଉସା ମାଉସୀ କହିଦେବ, ଭଲରେ ଥିବ, ଗୁଡ୍ ନାଇଟ୍, ବାଏ, ଟେକ୍ କେୟାର, ପୁଅକୁ ବି ପୁଅ ସାଇକୁ ବି, ଓକେ ବାଏ। ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଓହ ଭାଇ ବିଶ୍ୱାସ କର, ମୁଁ ଯେ ଯାଇଥିଲି ସରୋଜ ଲକ୍ଷ୍ମୀ ଘରକୁ, ପୁରା ଏମିତିକା ଲୋକ ମୁଁ କେବେ ଜାଣିଥିଲି। ଦେଖ ଗୋଟେ ସେମାନେ ବଡ଼ ୟୁଟ୍ୟୁବର, ଆମେ ଗଲେ ଆମେ କହିଲେ ନା ନା ଫଟୋ ମଟୋ ଇଏ ହେବନି, ଭିଡ଼ିଓ ହେବନି। ଭାଇ ବିଶ୍ୱାସ କର, ମୁଁ କହିଲି ଭାଇ ଟିକେ ବ୍ଲଗ୍ କରିଛି, ଓକେ ଚାଲ। ସେ କିନ୍ତୁ ମୋ ସହିତ ପୁରା ପୁରା କାନ୍ଦ ହାତ ପୁରା କ୍ଲୋଜ୍, ପୁରା ବିଶ୍ୱାସ କର, ଆପଣ ବି ଯାଇକି ଦେଖନ୍ତୁ ଆପଣ ବି କେମିତି ଲାଗିବ। ମୋତେ କିନ୍ତୁ ବହୁତ ଭଲ ଲାଗିଲା, ଆଉ ଭଲ ସରୋଜ ଲକ୍ଷ୍ମୀ ଭାଇ ଥ୍ୟାଙ୍କ ୟୁ। ଆଉ ଏଠି ସବୁ ତ ଅଛନ୍ତି, ଯାଇନୁ
ଭାତ ଦେ ଏବେ ଭାତ ଚାଲ ଖାଇଦେବ। ମୁଁ ଏବେ ଆସିଲି ନା ସେଠି ଆଉ କହିପାରିଲିନି, ଆସିକି ଗାଧେଇ ଗାଧେଇକି ଆସିକି ରେଡ଼ି ହେଇଗଲିଣି, ଏବେ ଯାଇ ଭାତ ଖାଇବା। ବହୁତ ଜୋର ଭୋକ ବି ଲାଗିଲାଣି, କିନ୍ତୁ ମୋତେ ସରୋଜ ଭାଇ ଲକ୍ଷ୍ମୀ ଭାଉଜ କିନ୍ତୁ ମୋତେ ବହୁତ ମସ୍ତ ଲାଗେ ସତରେ। ଆପଣ ଥରେ ଯାଇକି ଦେଖନ୍ତୁ, ମିଶନ୍ତୁ, ଆପଣ ବି ଜାଣିପାରିବେ ସେ କେମିତିକା ଲୋକ। ପୂଜା ହବ ନା ରାତିର, ସେଥିପାଇଁ ନନା ଆସିଛନ୍ତି। ନନା ଘଣ୍ଟେପୁରେ ଚାରିଟା ବେଳେ ଷ୍ଟାର୍ଟ ହବ। ଗାଳି ଖାଇଲା କିସ ଲାଗେ ତାଙ୍କର ପଚାରି ବାଛାପକୁ ଆଣିବ, ଏଇଟା ଗୋଲ ଗୋଲ ଧଳା ଦୋକାନ ସେଟା ବାଛାପକୁ ସେ ଲାଗେ ନଡ଼ିଆ ମିଶିନି ନହେଲେ ଇଆଡ଼େ କହୁଛ ସେ ଯେ ଅଟା ମଇଦା ପକେଇକି କରିବ ଚାଉଳ ପକେଇକି ସେଟା ସେଟା ହୁଏନି, ଘିଅରେ ଭାଜିବ ବରାତ କରୁଛି। ନନା ଦେଖିପାରୁଛି ହସିବୁନି ସବୁ ଖେଳିବା ପାଇଁ ସବୁବେଳେ ସାଢେ ତିନିଟା ହବ ଖେଳ ପାଇଁ ଆସୁ। କୁଆଡେ ଯାଇଥିଲୁ ସବୁ? ମୁଁ ତମ ନାଇଁ ୱେଟ୍ କରିଥିଲି। ଜାଡ଼େ ଯା, କୁଆଡେ ଯାଇଥିଲୁ ସବୁ? ତମ ନାଇଁ ମୁଁ ୱେଟ୍ କରିଥିଲି। ଲାଇନ୍ ମାରତେ କୋଉଠି? କଲେଜ ଝିଅକୁ ଲାଇନ୍ ମାରିଲ ନା? ହଁ ନା, କେତେ ଜଣ ଯାଇଥିଲ? ପାଞ୍ଚ ଜଣ। ଆଉ ଖେଳ ହବ ନା ଆଜି କେତେବେଳେ? ଏବେ ଷ୍ଟାର୍ଟ। ଏବେ ଫିଙ୍ଗନା ଫିଙ୍ଗନା ତାକୁ ବେ, ଭାଇ ଫିଙ୍ଗି ଦବୁ କିଏ ଆଡ଼କୁ ବେ, ଫିଙ୍ଗନା ବେ। ତମେ କିଛି କୁହ ମାମୁଁ, କୁଆଡ଼େ ଯାଇଥିଲ ସବୁ? ବୁଲୁଥିଲ? ଜାଡ଼େ ଯା କହୁଛି ଲାଇନ୍ ମାର୍ତେ ଯାଇଥିଲ ତମେ? ଖରାପ ହେଇଗଲା ଏଇ ଜୁକା, ତାକୁ ଗୋଟୁଆ ଛଡ଼ଉଛି ଦେଖ, ଏ ଛୁଆଟା ବାହାରୁ ଆଇଛି ବୋଲି କେମିତି ଡିକଲ ଗୋଟୁଆ ଛଡ଼ଉଛି। ତାକୁ ଦେଇଦେ, ତାକୁ ଦେଇଦେ ଗୋଟେ ଦିଟା ନେଇ ହଉଛି କିସରେ କାହା ସହିତ କଥା ହଉଛୁ? କାହା ସହିତ କଥା ହଉଛୁ? ପାଣ୍ଡୁ ସହିତ ଏଇ ଗୋପାଳ ଆସିଛି ରେ ବାହାରୁ ପାଟି ପାଟି ଗୋପାଳ ଆଜି ପାଟି ଗୋଟେ ହଉ ପ୍ଲିଜ। ହଁ ପାଟି ଗୋଟେ ଗୋପାଳ ଗୋଟେ ପାଟି ପାଟି ନା କି ପାଟି କୁହ? ଚିକେନ ପିଓର ୱାଓ, ଥ୍ୟାଙ୍କ ୟୁ, ତାଳି ମାର। ଯା ହଉ ଗୋପାଳ ଆସିଛନ୍ତି ବାହାରୁ ନୂଆ ନୂଆ, ଦବ ପାଟି। ବ୍ୟାଟ ବଲ୍ ଯାଇକି ଆଣ, ଖେଳ ଷ୍ଟାର୍ଟ ହେଇଯିବ ନା କଣ ସାଙ୍ଗ? ଏଇ ଏମିତି କାଇଁ ଝଗଡ଼ା ଲାଗୁଛ? ମାଗିକି ଖାଇବୁ ବେ ଗୁଟୁକା, ତୁ ଖାଉଛୁ? ସେ ଆଇଲା ବୋଲି ବାହାରୁ ତା ସାଙ୍ଗେ ସାଙ୍ଗେ କହିବୁ ଦେ ଗୁଟେ, ଦିଟା ନେଇଯାଉଛି, ଗୋଟେ ଦଉଛୁ ତୁ ଦିଟା ନବୁ? ଦବା କଥା ମତେ ଦେନ ଟିକେ, ମୁଁ ମାଗିବିନି ନା। ଯା ବ୍ୟାଟ ବଲ୍ ଯାଇକି ଆଣିଥିନି କିଆ, ଜଲ୍ଦି ଯା, ଏବେ ଯିବୁ ନା। ସନ୍ଧ୍ୟା ବାଜିଗଲାଣି, ଆଉ ସନ୍ଧ୍ୟା ବାଜିଗଲାଣି, ଆଉ ରାମ ଏଠି ବସେଇଛେ, ଆଉ ସୃଷ୍ଟି ଯିଏ ଆମର ଯିଏ ପୂଜା କରନ୍ତି ସୃଷ୍ଟି ନନା, ସିଏ ବି ଆସିଲେଣି ଆଜି ସତ୍ୟନାରାୟଣ ପୂଜା ମଧ୍ୟରେ, ସେ କହିଥିଲେ ଆସିଲେଣି। ସେପଟେ ଦେଖ ବସିଛନ୍ତି ସିଏ, ଆଉ କେତେବେଳେ ସରିବେ କିଣି? ପୂଜା କେତେ ସମୟ ଲାଗେ ସତ୍ୟନାରାୟଣ ମୁଁ ତ ଜାଣିନାହିଁ, ଆପଣ କମେଣ୍ଟ କରି ନିହାତି କହିବେ କେତେ ସମୟ ଲାଗେ। ଆଉ ଧନି ଧଟି ଧସିଲା କାଶିଲା ଭଲସେ ତ ଏପଟୁ ନନା ବସିଯାଇଛନ୍ତି। ନନା ଏବେ ଆଇଲ? ପାଞ୍ଚଟା ପାନ ହବନି? କେତେଟା ଦରକାର କହୁନ, ମୁଁ ଆହୁରି ଆଣିବି। ବହୁତ ପଚିଶଟା, ତୁ କହିଲୁ ପାଞ୍ଚ ଟଙ୍କାରେ କେମିତି?
आ 5 टका नहीं जो ना जाय कि ना काम ना 10 टका आनी लटा में आनी ये घी दे दे ना किसे दे हां घी दे ने हमरो अच्छी घी हां तो अटाउन आ ओ जाय पान शॉट बोला नन्ना कहला पान आनी पई चलो जीवा पान के तन के आ 10 टका पान दे हला दे दे हला ने सुस्ती उडा कहला 5 टका कहीं आलो आ 10 टका आनो केतुरा दोजो 5 टका फास्टा गुटा पाना पट काटे आसिक घर पहुँचल पूजा कम सर छुआ देखे सुच गुल्लू पूजा कम के शा घंटे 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 मत फोन कर दस थर फोन कर डकाल गुल्लू देख पूजा सुच हाथ कहीं देखो आउ कौन कोरी भी अबे तो भूख कर अबे रूसे ही चल ची चलो देखिये रूसे ही कौन हो जी चलो बहुत ज़्यादा जीबा अजय सासु माता रामचंद्री रूसे ही कौन चलो ये रूसे ही चल ली ची की रूसे ही अजय की रूसे ही चल ची हाँ आलू का साग तो मेरा नहीं हो क्या मित्रां तो क्या मित्रां तो कौन आलू के समय आ लगे तथा कही लाज कर समय लगे कह आ जल्दी भोक लगे कौन कर देखिए कौन चल कौन मो पुरे फे बुला पलि ना पूजा बस राग कौन करू कि राग तर तो पु कह पु सहित लगे हाथ ये कर देख ल तुम झी कौन के कौच तुम झी कम कह पलू ना जा पढ़ा बो नहीं जाओ जा पढ़ाओ नहीं पढ़ाओ कहीं ना नहीं पढ़ाओ बोली हाँ कि रखी देखी जी कहीं हाँ जल्दी तु सब बीछे पार्न गुल्लू देखी पार्टी पूरा निद्रा रे सुई